ପିନ୍ଧିଥିବା ଡ୍ରେସ୍ ଭିତରେ ଗୋଟିଏ କି ଦୁଇଟି ନୁହେଁ, 52ଟି ସରୀସୃପ। ଜଣେ ବ୍ୟକ୍ତି ନିଜ ପିନ୍ଧା ପୋଷାକ ଭିତରେ ଏତେ ମାତ୍ରାରେ ସରୀସୃପ ଲୁଚାଇ ନେଉଥିବା ବେଳେ ଧରା ପଡ଼ିଛନ୍ତି। କାଲିଫର୍ଣ୍ଣିଆରେ ଏମିତି ଘଟଣା ଏବେ ସାମ୍ନାକୁ ଆସିଛି। ଧରା ପଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଡ୍ରାଇଭର। ମେକ୍ସିକୋ ସାନ୍ ଆସିଡ୍ର ବର୍ଡର ଅତିକ୍ରମ କରୁଥିବା ସମୟରେ ଚେକିଂ ବେଳେ ସେ ଧରା ପଡ଼ିଥିଲେ। ଆମେରିକା ସୀମାରେ ଥିବା ଏଜେଣ୍ଟଙ୍କୁ ଚକମା ଦେଇ ସେ ଖସିଯିବାକୁ ଚେଷ୍ଟା କରୁଥିଲେ। ତେବେ ତାଙ୍କଠାରୁ 52ଟି ଜିଅନ୍ତା ସାପ ସହିତ ଅନ୍ୟ ସରୀସୃପ ମଧ୍ୟ ଉଦ୍ଧାର କରାଯାଇଛି। ଏହି ସରୀସୃପଗୁଡ଼ିକ ଛୋଟ ଛୋଟ ବ୍ୟାଗ୍ରେ ପ୍ୟାକ୍ ହୋଇଥିଲା, ଯାହା ସମ୍ପୃକ୍ତ ବ୍ୟକ୍ତିଙ୍କ ଜ୍ୟାକେଟ୍ ପ୍ୟାଣ୍ଟ ପକେଟ୍ ଭିତରେ ଥିଲା। 9ଟି ସାପ ସହିତ 43ଟି ହଣ୍ଡ ଲିଚାର୍ଡ ମଧ୍ୟ ଜବତ କରାଯାଇଛି। ତେବେ ଚୋରା ଚାଲାଣକାରୀ ବର୍ଡର ଅତିକ୍ରମ କରି କୌଣସି ପ୍ରକାରେ ସେଠୁ ଖସିବାକୁ ଉଦ୍ୟମ କରିଥିବା ସାଣ୍ଟିଗୋ କଷ୍ଟମ୍ ଏବଂ ବର୍ଡର ପ୍ରୋଟେକ୍ସନ ଅଧିକାରୀ ସିଡ୍ନି ଅକି କହିଛନ୍ତି। ଏହାପରେ 30 ବର୍ଷୀୟ ଆମେରିକା ନାଗରିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।